ଫିଲ୍ମଟା ଦେଖିଲି ପୁରୁଷଙ୍କ ପରେ ବଢ଼ିଆ ଫିଲ୍ମଟା ହେଇଛି, ଆପଣମାନେ ବି ଆସନ୍ତୁ ଫିଲ୍ମ ଦେଖନ୍ତୁ, ବହୁତ ବଢ଼ିଆ ବି ହେଇଛି, ବହୁତ ମାନେ ଷ୍ଟୋରୀ ବି ହେଇଛି, ଯେତିକି ମାନେ ଆପଣ ପୁରୁଷ ଯେତିକି ଯେତିକି ମାନେ ଭାବୁଥିବେ ଖରାପ ବୋଲି ନା, ଦେଖିବେ ଫିଲ୍ମଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଆମର ପୁରୁଷ ଜାତିକି ଯେମିତି ଆମର ନିର୍ଯାତନା ହେଉଛି, ଯେମିତି ଖରାପ ବ୍ୟବହାର ହେଉଛି, ତାରି ଉପରେ ନେଇ ଗୋଟେ ବଢ଼ିଆ ଫିଲ୍ମ ବନା ହେଇଛି। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଭଲ ଭଲ ଆସୁଛି, ଆହୁରି ରିଲିଜ ଅପେକ୍ଷାରେ ଅଛି, ସବୁ ଦେଖିବା ଆଉ। ପିକ୍ଚର୍ ତ ବହୁତ ଭଲ ହେଇଛି, ପୁରୁଷ ଉପରେ ସେ ପିକ୍ଚର୍ ବହୁତ ଭଲ ହେଇଛି, ହାଉସଫୁଲ୍ ବି ଷ୍ଟୋରୀ ବହୁତ ହେଇଛି, ଭଲ ଭଲ ଲାଗୁଛି ବି। ଫାଇନାଲ ଦର୍ଶକଙ୍କୁ କ'ଣ କହିବେ? ଦର୍ଶକଙ୍କୁ ମୁଁ କହିବି ଏଇ ଫିଲ୍ମଟା ଦେଖିବା ପାଇଁ ବହୁତ ଭଲ ଲାଗିଛି, ଏଇ ଫିଲ୍ମ ପୁରୁଷଙ୍କ ଉପରେ ହିଁ ନା, ସେଥିପାଇଁ ଦେଖିବା ପାଇଁ ଦର୍ଶକଙ୍କୁ ମୁଁ କହୁଛି। ଧନ୍ୟବାଦ ଭାଇ। ଥ୍ୟାଙ୍କ ୟୁ।